ବୁଝିଲ ମ୍ୟାଡ଼ାମ? ନିହାତି ବେଇମାନ ଲୋକ। କାକା ଭାଇ ତମକୁ ନେଇ କୋଉଠି ବସିବାକୁ ଚେଷ୍ଟା କଲେଣି? ହେ ଆପଣଙ୍କ ସ୍ୱାମୀ ତାଙ୍କ ନାଁରେ ଯାହା ସବୁ ଲେଖିଛି ତାକୁ କହିଲେ ତମ ରକ୍ତରେ ନିଆଁ ଲାଗିଯିବ। ସେଇ କଥାକୁ ନେଇ ମୁଁ ବି ଏ ଘରେ ନିଆଁ ଲଗେଇ ସାରିଛି। ଆଉ ଯୋଉ ନିଆଁରେ ସେ ବାପ ପୋଦିଟା ଯାକ ତାହେଲେ ଚଳୁଛନ୍ତି। ମୁଁ କିଛି ବୁଝିପାରୁନି କି ବିଚିତ୍ର ଲୋକ କାକା ଭାଇ ପରିବାର ବିଷୟରେ କିଛି ତ ଚିନ୍ତା କରୁନାହାନ୍ତି। ତମ ପରିବାର ଲୋକମାନେ ତାଙ୍କ ଭିତରେ କାହିଁ ଲାଗିବେ? ଆମ ପରିବାର ଯାହା କରୁଛନ୍ତି କରୁଛୁ। ସବୁ ଜାଣିଛ ନା କାକା ଭାଇ ନାଚିଲେ ଖାଲି ତାକୁ ହିଁ ଭଳିଆ ଫ ହଉଛି। କୋଉଥିରେ କାମ ମୁଣ୍ଡକୁ ପିତ କରିବ ତ? ବୁଝିଲ ଭାଉଜ, ଏ ଘର ତମର ନୁହଁ କି ତମେ